ବେଡ଼୍ ଗୋଟେ ଯାକ ପୁରା ବୁଲି ବୁଲି ଅଷ୍ଟଭୁଜ, ଷଡ଼ଭୁଜ, ତ୍ରିଭୁଜ, ଗୋଲାକାର ମାନଚିତ୍ର ଏତେ ସବୁ ଶୋଇ ସାରିଲା ପରେ ବି ମ୍ୟାଡ଼ାମଙ୍କର ନିଦ ଭାଙ୍ଗୁନି। ତ ମୁଁ ତାକୁ ଟିକେ ହଲେଇ ଝୁଲେଇ, ଗେହ୍ଲେଇ ଫୁଲେଇକି ଫ୍ରେଶ୍ କରିକି ନେଇ ଆସିଲି ଖୁଆଇବା ପାଇଁ, କାହିଁକି ନା ଖାଇସାରିଲା ପରେ ମ୍ୟାଡ଼ାମକୁ ଯିବାର ଅଛି ଟ୍ୟୁସନ୍। ତ ତାକୁ ଖୁଆଇ ସାରିଲା ପରେ ତାକୁ ଟିକେ ଫ୍ରେଶ୍ କରେଇଦେଲି। ତା ମୁଣ୍ଡ କୁଣ୍ଡେଇକି ତାକୁ ପାଉଡ଼ର ଲଗେଇଦେଲି, ଗୋଟେ ଟିକିଲି ଲଗେଇଦେଲି। ସୁନ୍ଦର ଭାବରେ ମ୍ୟାଡ଼ାମ ହସି ଦେଇକି କହିଲେ, "ମାମା, ମୁଁ ସୁନ୍ଦର ଦେଖାଯାଉଛି।" ତାପରେ ଟିକେ ତା ବ୍ୟାଗ୍ଟାକୁ ଚେକ୍ କରିଦେଲି, କାହିଁକି ନା ଯେତେ ସଜେଇକି ରଖିଲେ ବି ରବର, ପେନସିଲ୍ ଏଠି କାଢ଼ିକି ଏଠି, ସେଠୁ କାଢ଼ିକି ଏଠି ପକେଇବା ହେଉଛି ଛୁଆମାନଙ୍କର ଅଭ୍ୟାସ। ତ ଚାଲିଲି ତାକୁ ଏବେ ଟ୍ୟୁସନରେ ଛାଡ଼ିବା ପାଇଁ। ତାକୁ ଟ୍ୟୁସନରୁ ଛାଡ଼ିକି ଆସିଲା ବେଳେ ତାଙ୍କ ମ୍ୟାଡ଼ାମଙ୍କର ଗୋଟେ ବହୁତ ସୁନ୍ଦର କ୍ୟୁଟ୍ ରୋଜ୍ଟେ ହେଇଥିଲା, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ତାପରେ ଆସିକି ବସିକି ଟିକେ ପାଣି ପିଇଦେଲି। ପାଣି ପିଇ ସାରିକି ବସିକି ଭାବିଲି ଟିକେ ରାତିରେ ଆଜି ଖାଇବା କ'ଣ ବନେଇବି। ତାପରେ ଚାଲିଲି ରୋଷେଇ ଘରକୁ। କହେ ଭାବିଲି, ଅଯଥା କିଛି ବସିଲେ ଲାଭ ନାହିଁ, କିଛିଟା ଏବେଠୁ ପ୍ରିପାରେସନ୍ କରିଦେଲେ ମୋତେ ରାତି ପାଇଁ ସୁବିଧା ହେଇଯିବ। ତ ଏଠି ରାତି ପାଇଁ କିଛି ପ୍ରିପାରେସନ୍ କରିକି ରଖିଦେଲି। ତାପରେ ପଳେଇ ଆସିଲି, ଟିକେ ଘର ସଫାସୁତୁରା କରିଦେଇକି ଓଳାଓଳି କରିଦେଲି। ତ ତା ଭିତରେ ହେଇଯାଇଥିଲା ଟାଇମ୍ ଝିଅକୁ ଆଣିବାର। ତ ତାକୁ ଟ୍ୟୁସନ୍ରୁ ନେଇକି ପଳେଇ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ଡାଇରେକ୍ଟ ଖାଇବା ସମୟରୁ ତ ଗରମା ଗରମ ବାଢ଼ିଦେଲି ଆଉ ଖାଇଦେଇକି ଆମେ ଚାଲିଲୁ ଶୋଇବା ପାଇଁ। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।